ହାଏ, ନମସ୍କାର। ଆମ ପାଖରେ ଅଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021ର ଗୋଟିଏ ଗଣିତ। ଏଠାରେ ପଚାରିଛି, 8 ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତା'ର ଏକକ ଅଙ୍କଟି କେତେ ହେବ? ତ ଆମେ ଜାଣିଛୁ, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଇଏ ହେଲା 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେ ପଚାରୁଛି, ଆମେ 8 ଦ୍ୱାରା ଭାଗ କଲେ ବିଭାଜ୍ୟ ହେଇଯିବ। ତେଣୁ 8 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ନା, ଆପଣ ଏଇଠୁ ତିନିଟା ଶୂନ ଲଗେଇଦେବେ ଯଦି, ସେ 8 ଦ୍ୱାରା ବିଭାଜ୍ୟ ହେବ। ଆମର ବିଭାଜ୍ୟତା ନିୟମ ଅଛି, ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା, ସେ ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ସମ୍ପୂର୍ଣ୍ଣ ସଂଖ୍ୟାକୁ 8 ଦ୍ୱାରା ଭାଗ ନ କରି କେବଳ ଏକକ, ଦଶକ, ଶତକ ସଂଖ୍ୟାକୁ ଆମେ ଡିଭାଇଡ଼ କରିବା। ଆସନ୍ତୁ, 999 ହରଣ 8। 8 କେ 8, ତ 999କୁ ଭାଗ କଲେ 8 ଦ୍ୱାରା ଭାଗ ଶେଷ 7 ରହୁଛି। ଅର୍ଥ ଆମେ ଯଦି ପୁରା ସଂଖ୍ୟାଟାକୁ 8 ଦ୍ୱାରା ଭାଗ କରିବା, ତ ସେ ଆମର ଭାଗଫଳ 7 ରହିବ। ତ ଏଇ ପୁରା ସଂଖ୍ୟାରୁ ଆମେ ଯଦି -7 କରିଦେବା, ଆମର ଯେଉଁ ସଂଖ୍ୟା ହେବ ତା'ର ଏକକ ଘରର ଅଙ୍କଟା ହେବ 2। ଆମେ ପୁରା ସଂଖ୍ୟାଟାରୁ 7 ଭାଗ କରିଦେବା, କାରଣ ଏଠି ଭାଗଫଳ 7 ଆମର ରହିଲା। ସେ ଅଙ୍କଟିରୁ 7 ମାଇନସ୍ କଲେ ତାର ଏକକ ଘର ସଂଖ୍ୟାଟି 2 ହେବ। ଧନ୍ୟବାଦ।